କିଛି ପାଇନି ନାଇଁ, କ'ଣ କିଛି କହିନି ମୁଁ ତାଙ୍କୁ ତୁ ମୋତେ ମୋ ଘର ଦ୍ୱାର ଭାଙ୍ଗି ଦେଇ ପକେଇଦେଲେ। କେଉଁଝର ଆନନ୍ଦପୁର ଉପଖଣ୍ଡ ଘସିପୁରା ତହସିଲ ଅନ୍ତର୍ଗତ ବସନ୍ତପୁରା ଗାଁ ଗାଁର ଗୋଟିଏ ପାଖ ପଡ଼ିଆ ନିକଟରେ ବସବାସ କରୁଥିଲେ ଛଅ ପରିବାର। ସେପଟେ ବସନ୍ତପୁରା ଗାଁର ନିକଟବର୍ତ୍ତୀ ଗାଁ ତୋରାଣିଆପାଳ। ତେବେ କାହିଁ କେତେ ଦିନରୁ ଏ ଦୁଇଟି ଗାଁ ଭିତରେ ଶ୍ମଶାନ ଜମିକୁ ନେଇ ଲାଗିଥିଲା ବିବାଦ। ଦୁଇ ଗାଁର କଳହକୁ ନେଇ ଉଚ୍ଚ ନ୍ୟାୟାଳୟରେ ପହଞ୍ଚିଥିଲେ ତୋରାଣିଆପାଳ ଗ୍ରାମବାସୀ। ଅନେକ ଦିନ ଧରି ନ୍ୟାୟାଳୟରେ ଶୁଣାଣି ମଧ୍ୟ ଚାଲିଲା, ହେଲେ ଏହାର ଭିତରେ କିଛି ପରିବାର ସମ୍ପୃକ୍ତ ଶ୍ମଶାନ ଜମି ପାର୍ଶ୍ୱରେ ଘର କରି ରହିବାକୁ ଲାଗିଲେ। ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରି ଘର ମଧ୍ୟ ଦିଆଯାଇଥିଲା, ହେଲେ ଶେଷରେ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଆସିଲା ସେମାନଙ୍କୁ ଉଚ୍ଛେଦ କରାଯିବ। ପୋଲିସ ଫୋର୍ସ ସମେତ ପ୍ରଶାସନିକ ଅଧିକାରୀ ପହଞ୍ଚି ଯିଏ ଯେଉଁ ଅବସ୍ଥାରେ ଥିଲେ ସେହି ଅବସ୍ଥାରେ ମେସିନ୍ ଲଗାଇ ଘରଗୁଡ଼ିକ ଭାଙ୍ଗିଦେଲେ। ପରିବାରଗୁଡ଼ିକୁ ଥଇଥା ନ କରି ଉଚ୍ଛେଦ କରାଯିବାରୁ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଆମକୁ ଜାଗା ବାଡ଼ି ଦିଅନ୍ତୁ, ଯଦି ବି ଭାଙ୍ଗିଦେଲେ ଆମ ଛୁଆଙ୍କୁ ଥଇଥାନ କରନ୍ତୁ। ଆମକୁ ଜାଗା ଦରକାର, ଆମର ଯୋଉ ଯେତିକି ଦେବେ ଆମେ ସେତିକି। ଆମକୁ ଭାଙ୍ଗିଦେଲେ କୋଉ ଅଧିକାର ତାଙ୍କର ଭାଙ୍ଗିଦେଲେ, ଆମେ ମାନୁଛୁ ସେ ତାଙ୍କର କେସ୍ ହେଇଛି ସାର। ଆମକୁ ପୁଣି ଜାଗା ଦରକାର ନା ନାହିଁ ସାର? ଆମେ ଛୋଟ ଛୁଆ ନେଇ କୋଉଠି ରହିବୁ? ଭାଙ୍ଗି ଦେଇ ପଳେଇ ନେଇ ଛୁଆ ଜାଣିବାର ଝିଅ ଦାଣ୍ଡକୁ ବାହାର କରିଦେଲେ ଟାଣିକି। ଆମ ସଭ୍ୟ ଯେତେବେଳେ କହିଲେ ସଭ୍ୟ କହିଲା ତୁ କିଏ କହିପାରିବୁ ନେଇ ଏଠି କଥା। ଆଖି ଆଗରେ ଘର ଭାଙ୍ଗିଯିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଲୋକେ। ଦୁଃଖ କଷ୍ଟ କରି ଘର ତୋଳିଥିଲେ, ହେଲେ ନିମିଷକେ ସବୁ ମାଟିରେ ମିଶିଗଲା। ସେପଟେ ପଲିଥିନ୍ ଖଣ୍ଡିଏ ଦେଇ ପ୍ରଶାସନ ନିଜର କର୍ତ୍ତବ୍ୟ ସାରିଦେଲା। ଏବେ ବର୍ଷା ଦିନରେ ରହିବା ଖାଇବା ଦୁଃଖ ଘାରିଛି ପରିବାର ସଦସ୍ୟଙ୍କୁ। ପ୍ରଥମେ ଥଇଥାନ କରି ଘର ଭାଙ୍ଗିବାର ଆବଶ୍ୟକତା ଥିଲା, ହେଲେ ଏଯାବତ୍ ସେମାନଙ୍କୁ ଅନ୍ୟତ୍ର ଜମି କିମ୍ବା ଘର କିଛି ଦିଆଯାଇ ନାହିଁ। ଅନ୍ୟପକ୍ଷରେ ପ୍ରାଥମିକ ସ୍ତରରେ ସେମାନଙ୍କୁ ନିକଟସ୍ଥ ବିଦ୍ୟାଳୟରେ ଥଇଥାନ କରିବା ସହିତ ରନ୍ଧା ଖାଦ୍ୟ ଯୋଗାଯିବ ଏବଂ ଯେତେ ଶୀଘ୍ର ସମ୍ଭବ ସେମାନଙ୍କୁ ନୂତନ ଜମି ଚିହ୍ନଟ ସହିତ ଆବାସ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ। ଆସିକି ଆଜ୍ଞା ହଉଛି 4-5 ଥର ତହସିଲଦାର RI ଆସିଲେ, ଆମକୁ କହିଲେ ତମକୁ ଜାଗା ଦିଆଯିବ। ଚାଲ ଜାଗା ବାହାନରେ ଆଜ୍ଞା ଦସ୍ତଖତ ନେଇଗଲେ, ସାଧା କାଗଜରେ ଦସ୍ତଖତ ନେଇଗଲେ, ନେଇକି ତାପର ଦିନ ଆସିକି ଆଜ୍ଞା ଏମିତି ଉଠେଇ ଗଲେ। ଆଉ ତାଙ୍କୁ ପ୍ରଶାସନ ସବୁ ପ୍ରଥମେ ସରପଞ୍ଚଙ୍କୁ କହିକି ଆମେ ଫୁଲ୍ ଆରେଞ୍ଜମେଣ୍ଟ କରିଥିଲୁ, ତାପରେ ଆମେ ଏବେ ବ୍ୟବସ୍ଥା କରୁଛୁ। ତାଙ୍କୁ ଯେଉଁ କ୍ଲୋଜ୍ ସ୍କୁଲ୍ ଅଛି ସେଇଠି କିଛି ଦିନ ରଖିବୁ, ତା ସହିତ ସେମାନେ ପର୍ମାନେଣ୍ଟଲି କେମିତି ଜାଗା ପାଇବେ ତହସିଲଦାରଙ୍କ ଦ୍ୱାରା ସେଇଟା ଆମର ଡିମାର୍କେସନ୍ କରିକି ତାଙ୍କୁ ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ୍ କରାଯିବ ଓ ବସୁନ୍ଧରା ମାଧ୍ୟମରେ ଲ୍ୟାଣ୍ଡ ସେଟେଲ୍ କରାଯିବ। ତା ଛଡ଼ା ସେମାନେ କେମିତି ରୁରାଲ୍ ହାଉସିଂରେ କଭରେଜ୍ ହେବେ ସେଇ ଉପରେ ବି ଆମେ ଧ୍ୟାନ ଦେବୁ। ଉଚ୍ଚ ନ୍ୟାୟାଳୟର ଆଦେଶକୁ ପାଳନ କରିବା ଯେତିକି ଆବଶ୍ୟକ, ଲୋକମାନଙ୍କ ଜୀବନର ସୁରକ୍ଷା ମଧ୍ୟ ପ୍ରଶାସନ ନିମନ୍ତେ ସେତିକି ଆବଶ୍ୟକ। ତେଣୁ ତୁରନ୍ତ ସମ୍ପୃକ୍ତ ପରିବାର ସଦସ୍ୟଙ୍କ ଦୁଃଖ ବୁଝି ସେମାନଙ୍କୁ ଥଇଥାନ କରିବା ଜରୁରୀ ହୋଇପଡ଼ିଛି। କେଉଁଝର ଆନନ୍ଦପୁରରୁ ସତ୍ୟଜିତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।